ପରିବର୍ତ୍ତନରେ ଅସ୍ମିତାର ଶକ୍ତ ଛାଟ ମାଥି ଭିନିଲ୍କୁ ପାୱାର କରିଡରରୁ ବିଦା କଲେ ମୋହନ ସରକାର ଦୀର୍ଘ ବର୍ଷ ଧରି ଗାଦି ମାରି ବସିଥିବା ଏହି ଆଇଏସ୍ ବାବୁମାନେ ଗାଦି ମଡ଼ା ଅଫିସରଙ୍କ ଉପରେ ମୋହନ ସରକାରଙ୍କ ବଡ଼ ଆକ୍ସନ୍ ବିଜେପି ସରକାରଙ୍କ ପାଣ୍ଡିଆନ କୋଟେରୀ ସଭା ଅଭିଯାନ ଦୀର୍ଘ ବର୍ଷ ଧରି ଗାଦି ମାରି ବସିଥିବା ଆଇଏସ୍ ବାବୁଙ୍କୁ ବିଭାଗରୁ କାଢ଼ିଲେ ନୂଆ ସରକାର ବଦଳିଲେ ପାଣ୍ଡିଆନ କୋଟେରୀର ଦୁଇ ତାମିଲ ବାବୁ ଗୃହ ଓ ନଗର ଉନ୍ନୟନ ବିଭାଗ ସଚିବ ପଦ ସହିତ ସଂସଦୀୟ ବ୍ୟାପାର ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପଦରୁ ହଟିଲେ ଜି ମାଥିଭାଥନନ୍ ନଗର ଉନ୍ନୟନ ବିଭାଗରେ ଦଶ ବର୍ଷରୁ ଅଧିକ ସମୟ ହେଲା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱରେ ଥିଲେ ଜି ମାଥିଭାଥନନ୍ ଏହା ସହିତ ସଂସଦୀୟ ବ୍ୟାପାର ବିଭାଗରେ ତେର ବର୍ଷ ହେଲା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦାୟିତ୍ୱରେ ଥିଲେ ଜି ମାଥିଭାଥନନ୍ ଏବେ ଗୋପବନ୍ଧୁ ଟ୍ରେନିଂ ଏକାଡେମୀର ମହାନିର୍ଦ୍ଦେଶକ ଦାୟିତ୍ୱରେ ରହିବେ ତାମିଲ ବାବୁ ଜି ମାଥିଭାଥନନ୍ ସେହିପରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ସଚିବ ଭାବରେ 2018ରୁ ଅବସ୍ଥାପିତ ହୋଇଥିଲେ ଆଇଏଏସ୍ ଆର୍ଭିନିଲ୍ କ୍ରିଷ୍ଣା ଏହା ସହିତ କ୍ରୀଡ଼ା ବିଭାଗର ସଚିବ ଭାବରେ ଅତିରିକ୍ତ ଦାୟିତ୍ୱରେ ଥିଲେ ଏହି ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭାବରେ କାର୍ଯ୍ୟ କରୁଥିବା ଆର୍ ଭିନିଲ୍ କ୍ରିଷ୍ଣାଙ୍କୁ କ୍ରୀଡ଼ା ଯୁବ ବ୍ୟାପାର ସଚିବ ପଦରୁ ହଟାଇ ଲ୍ୟାଣ୍ଡ ରେକର୍ଡ ଓ ସେଟେଲମେଣ୍ଟର କମିଶନର ଭାବରେ ନିଯୁକ୍ତି କରିଛନ୍ତି ମୋହନ ସରକାର ପଦବୀର ଦୁରୁପଯୋଗ କରୁଥିବାରୁ ବିଜେଡି ସରକାରରେ ଗୋଟିଏ ଗୋଟିଏ ପଦରେ ବର୍ଷ ବର୍ଷ ଧରି ଥଇଥାନ ହୋଇଥିଲେ ଏହି ସବୁ ଖାସ୍ ଅଧିକାରୀ ତିନି ବର୍ଷ ପରେ ବଦଳି ନିୟମ ରହିଥିବା ବେଳେ ଦଶ ବର୍ଷରୁ ମଧ୍ୟ ଅଧିକ ସମୟ ହେଲା ଗୋଟିଏ ବିଭାଗର ପଦରେ ରହିଥିଲେ କିଛି ମୁଷ୍ଟିମେୟ ଅଧିକାରୀ ତେବେ ପ୍ରଶାସନିକ ଦାୟିତ୍ୱରେ ଥିବା ସତ୍ତ୍ୱେ ଏହି ଅଫିସରମାନଙ୍କର ବିରୋଧରେ ବିଜେଡି ପାଇଁ ରାଜନୈତିକ ଆନୁଗତ୍ୟ ଦେଖାଉଥିବାର ଅଭିଯୋଗ ଥିଲା ବିଜେଡି ସରକାର ସମୟରେ ଏ ଅଧିକାରୀମାନେ ସରକାରୀ କାମ କମ୍ କରୁଥିଲେ ବିଜେଡି ପାଇଁ ରାଜନୈତିକ କାର୍ଯ୍ୟ ଅଧିକ କରୁଥିଲେ ଅନେକ ଘୋଟାଲାରେ ମଧ୍ୟ କିଛି ଆଇଏଏସ୍ ଅଧିକାରୀଙ୍କ ସମ୍ପୃକ୍ତିର ଅଭିଯୋଗ ରହିଥିଲା ସୁରେନ୍ଦ୍ର କୁମାରଙ୍କୁ ସଂସଦୀୟ ବ୍ୟାପାର ସଚିବ ଦାୟିତ୍ୱ ମିଳିଥିବା ବେଳେ ଶିଳ୍ପ ବିଭାଗର ସଚିବ ଥିବା ହେମନ୍ତ ଶର୍ମାଙ୍କୁ ଏମ୍ଏସ୍ଏମ୍ଇର ବିଭାଗର ଅତିରିକ୍ତ ଦାୟିତ୍ୱ ମିଳିଛି ରାଜ୍ୟପାଳଙ୍କ ସଚିବ ଥିବା ଶାଶ୍ୱତ ମିଶ୍ରଙ୍କୁ ଅର୍ଥ ଓ ଶକ୍ତି ବିଭାଗର ସଚିବ ଭାବରେ ଦାୟିତ୍ୱ ଦିଆଯାଇଛି ଉଷା ପାଢ଼ୀଙ୍କୁ ମିଳିଛି ଗୃହ ଓ ନଗର ଉନ୍ନୟନ ସଚିବ ଦାୟିତ୍ୱ କେବଳ ଆଇଏଏସ୍ ନୁହେଁ ନିର୍ବାଚନ ସମୟରେ ବିଜେଡିର ହାତବାରିଶି ସାଜି କାମ କରୁଥିବା ଆଇପିଏସ୍ ଅଫିସର ଆଶିଷ ସିଂଙ୍କୁ ମଧ୍ୟ ବଦଳି କରିଛନ୍ତି ମୋହନ ସରକାର ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରୁ ହଟାଇ ଆଶିଷ ସିଂଙ୍କୁ ଗୃହ ବିଭାଗର ଓଏସ୍ଟି ଭାବରେ ନିଯୁକ୍ତି ଦେଇଛନ୍ତି ସରକାର ପରିବର୍ତ୍ତନରେ ଅସ୍ମିତାର ଶକ୍ତ ଛାଟ ମାଥିଭାଥନନ୍ଙ୍କୁ ପାୱାର କରିଡରରୁ ବିଦା କଲେ ମୋହନ ସରକାର ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରୁ ହଟାଇ ଆଶିଷ ସିଂଙ୍କୁ ଗୃହ ବିଭାଗର ଓଏସ୍ଟି ଭାବରେ ନିଯୁକ୍ତି ଦେଇଛନ୍ତି ସରକାର ରିପୋର୍ଟ 24 ନ୍ୟୁଜ୍ ଓଡ଼ିଆ